नमस्कार मणिभोजक स्वागत बेस्पी प्रथम देखने हेडलाइंस आज परिवासी खोल श्रीमंदिर वार्ड वारी दर्शन पाई प्रशासन पक्ष व्यवस्था श्रृंखलित दर्शन पाई सुरक्षा कड़ाकड़ी मास्क और सामाजिक दूरत्व उपरे गुरुत्व राज्य में ब्रिटेन भाइरस को नहीं बढ़ला चिंता पूर्वठार नुआ स्ट्रेन संक्रमण क्षमता अधिक सतर्क रहा राज्य सरकार को निर्देश पुणी गंजाम में कड़ाकड़ी हेले नियम सहर से बुलब सचेतनता रथ इंजीनियर वैज्ञानिक चर्चे बालेश्वर युव इंजीनियर डॉक्टर मिहिर पंडा 30 वर्ष अक्लांत परिश्रम जो लिम्का बुक ऑफ रेकर्ड्स पाइले स्थान जंगल मंत्री जिले में बड़ जालियाति मंत्री सुरक्षा एकाधिक पाठक कोटि कोटि टंकार दुर्नीति पर भी अफिसरों भय ना दुई वर्ष विजिलेंस जाल में बार अधिकारी गंजी कबल में गंजाम जिले में बेधड़क भाव चली सबुज जहर चाष आदिवासी जमीन में चाष हो गंजेई राज्य बाहर को लंबी छिटेर शोएब अख्तार उग्रवादी मानसिकता पुराणा टीवी इंटरव्यू को नहीं बढ़ला विवाद आतंकवादी ठू कम नुहंती पाकिस्तानी क्रिकेटर सोशल मीडिया रे हेले समालोचनार शिकार खबर संग्रह बेले अर्ग सांबादिक संजय महालिका मरणांतक आक्रमण बाहानगा वीडियो और जेई आक्रमण में प्रतिनिधि गुरुतर फटो उठाइबा बेले आक्रमण शिकार थाना एतला देले मारिदेवा धमक एवं खसुची पारद बढ़ुची जाड़ सका सका घर बाहर मुस्किल 7 जिले में 10 डिग्री तले पारद आहुरी 4 दिन जाए राज्य में शीतलहरी एवं देखिबा संपूर्ण खबर खबर संग्रह बेले अर्गस सांबादिकों आक्रमण अर्गस प्रतिनिधि को बाहनगा वीडियो को आक्रमण फटो उठाउथिबा बेले बाहनगा वीडियो रघुनाथ पाणिग्राही सोर सांबादिक संजय महालिका को आक्रमण करथले एपरिक धक्का मारी मोबाइल छड़ाई नहीं वीडियो गाड़ी जग रड काढ़ी मरणतक आक्रमण करथिबा अभियोग होछि एपरिक थाना केस देले मारिदेवा धमक देछन्ति वीडियो अन्यपटे एतला देवापर भी एवं देखते सूचना रही कि एतला दि जा पुलिस वर्तमान पर्यंत कौन कार्यानुष्ठान ग्रहण करेनि राज्य में चिंता बढ़ाई बिलात भाइरस 14 दिन में ब्रिटेन 43 जन फेरी खबर आसवा पर चारिड़े चिंता बढ़ुचे नुआ स्ट्रेन लक्षण को नहीं आकलन आरंभ हो सारा अंपटे स्वास्थ्य विशेषज्ञ मैंने नुआ स्ट्रेन अधिक मारात्मक हो पारे बोली मत रखिंटे बीएमसी सब ब्रिटेन फेरता नुआ नियम जारी करथिबा बेले ब्रह्मपुर सहर से सचेतनता रथ बोलाई जिला प्रशासन बिलात भाइरस को नहीं बढ़ुची चिंता नुआ स्ट्रेन को नहीं बढ़ला टेंशन चिंतार कारण पलटिंट ब्रिटेन फेरता संक्रमण हेले फेरी पारे पूर्वावस्था 14 दिन में ब्रिटेन रु फेरी 43 जन एने राज्य सरकार तथ्य प्रदान करिछंती ब्रिटेन फेरंता आरटीपीसीआर टेस्ट करने को निर्देश दि जाइछि नुआ नुआ स्ट्रेन रे संक्रमण मात्रा अधिक पूर्वापेक्षा दुई गुणा अधिक रही जमापड़ तेणु पूर्वठारु आहुरी अधिक सतर्क रहा परामर्श दे स्वास्थ्य विशेषज्ञ नुआ स्ट्रेन रे पीड़ित हेले सुपर स्प्रेडर होबार ढेर संभावना रही नुआ स्ट्रेन टा टिके 70% मोर इन्फेक्शियस मैंने जदि 100 जन को स्प्रेड कर चान्स अच्छे ये 170 जन को तेणु सम सर्ट अफ ए सुपर स्प्रेडर मैंने यार इम्प्लिकेसन है जेहतु एम सम सर्ट अफ ए सुपर स्प्रेडर आमको टी आम जो प्रोटेक्ट मेजर्स गुड़ा नौचे आहरी कड़ाकड़ी करा पड़ो किसी नुआ मेजर्स आम ना दरकार नहीं जी प्रोटेक्ट मेजर्स आगुरी अच्छे एक्जिस्टिंग एकदम कड़ाकड़ी करा पड़ो सर्विलांस मानने मानने खोजी खोजी जे कंट्राक्टर आ क्वारंटाइन करके आइसोलेट करके टेस्टिंग करके सो दैट आम फर्दर स्प्रेडटा को प्रिवेंट कर अंपटे बिलात फेरता बीएमसी बढ़ला चिंता लोकों कंटाक्ट ट्रेसींग सर्भिलांस भी निर्देश दि जा पूर्वरु ब्रिटेन रु सीधासलक किंबा ब्रिटेन दे फेरी जात्री को डिक्लेरेशन फॉर्म पूरण करने को निर्देश दिया जाइथिला फेरी जात्री 14 दिन पई होम क्वारंटाइन रहिबा
ବାଧ୍ୟତାମୂଳକ। ଏ ସମୟରେ ରାପିଡ୍ ରେସ୍ପନ୍ସ ଟିମ୍ ତାଙ୍କର ନିୟମିତ ଯାଞ୍ଚ କରିବେ। କ୍ୱାରେଣ୍ଟାଇନ୍ ସମୟରେ ଲକ୍ଷଣ ପ୍ରକାଶ ପାଇଲେ ଆର୍ଟିପିସିଆର୍ ଟେଷ୍ଟ କରାଯିବ ଏବଂ ପଜିଟିଭ୍ ଚିହ୍ନଟ ହେଲେ ସରକାରୀ ସଙ୍ଗରୋଧରେ ରଖାଯିବା ସହ ଚିକିତ୍ସା କରାଯିବ। ରିପୋର୍ଟ ନେଗେଟିଭ୍ ଆସିଲେ ମଧ୍ୟ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ବୋଲି କହିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ବିଏମ୍ସି ତରଫରୁ ଯେତେବେଳେ ଓଡ଼ିଶା ସରକାରଙ୍କ ତରଫରୁ ସବିଶେଷ ତାଲିକା ହସ୍ତଗତ ହୋଇଥିଲା ଯେ ଯେଉଁମାନେ ୟୁକେରୁ ଫେରିଛନ୍ତି ଏବଂ ଭୁବନେଶ୍ୱର ଠାରେ ପହଞ୍ଚିଛନ୍ତି, ସେହି ସବିଶେଷ ତାଲିକାକୁ ଆମେ ପୁଣି ଥରେ ତର୍ଜମା କରିଥିଲୁ ଏବଂ ବିଭିନ୍ନ ଜୋନ୍ ୱାଇଜ୍ ତାକୁ ଡିଭାଇଡ୍ କରାଯାଇଛି ଏବଂ ପ୍ରତ୍ୟେକ ଜୋନ୍ରେ ଯେଉଁ ଯେଉଁ ଆମର ଆର୍ଆର୍ଟି ଟିମ୍ ମାନେ ପୂର୍ବପରି କାମ କରୁଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ପ୍ରତ୍ୟେକ ଘରେ ସେମାନେ ଭିଜିଟ୍ କରିବେ ସେଇ ଲୋକଙ୍କୁ ଏବଂ ସେମାନଙ୍କ ସବିଶେଷ ବିବରଣୀ ନେବେ ଏବଂ ତା ସହିତ ସେମାନଙ୍କୁ 14 ଦିନର କମ୍ପ୍ଲିଟ୍ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯିବ। କାରଣ ଆମେ ଜାଣିନେ ଯେ ସେମାନେ ପଜିଟିଭ୍ ଅଛନ୍ତି ନା ନାହିଁ, ବହୁତ ଜଣ ଟେଷ୍ଟ କରିଛନ୍ତି ଏବଂ କିଛି ଜଣ ଯେଉଁମାନେ ଟେଷ୍ଟରେ ବି ନେଗେଟିଭ୍ ଆସିଛନ୍ତି ସେମାନଙ୍କୁ ବି ମ୍ୟାଣ୍ଡେଟରିଲି ଆମେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ବ୍ୟବସ୍ଥା ମଧ୍ୟ କରିଛୁ। ପୂର୍ବରୁ ଶୀତଦିନେ ସଂକ୍ରମଣର ମାତ୍ରା ଅଧିକ ହୋଇପାରେ ବୋଲି ସତର୍କ କରାଯାଇଥିଲା, କିନ୍ତୁ ଏବେ ବ୍ରିଟେନ୍ର ନୂଆ ଷ୍ଟ୍ରେନ୍କୁ ନେଇ ବଢ଼ିଲାଣି ଚିନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଇଚ୍ଛାପୁର ଗାଁର ଯୁବ ଇଞ୍ଜିନିୟର ଡକ୍ଟର ମେହେର କୁମାର ପଣ୍ଡା ଲିମିକା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ଦୀର୍ଘ 30 ବର୍ଷର ଅକ୍ଲାନ୍ତ ପରିଶ୍ରମ, ନିଷ୍ଠା ଓ ଅଧ୍ୟବସାୟ ସାଙ୍ଗକୁ ବିଭିନ୍ନ ଅନୁଷ୍ଠାନଗୁଡ଼ିକର ପ୍ରେରଣା ଓ ମାତା ସେବତୀ ପଣ୍ଡା, ପିତା ସ୍ୱର୍ଗତ ରମାକାନ୍ତ ପଣ୍ଡା ଆଶୀର୍ବାଦ ତାଙ୍କୁ ଏତେ ବଡ଼ ସଫଳତା ଦେଇଛି ବୋଲି କହିଛନ୍ତି ଇଞ୍ଜିନିୟର ବୈଜ୍ଞାନିକ ଭାବେ ପ୍ରସିଦ୍ଧି ପାଇଥିବା ବିଜ୍ଞାନ ମନୋଜ ମେହେର। ବୃତ୍ତି ଇଞ୍ଜିନିୟର ହେଲେ ନିଶା ତାଙ୍କର ଉଦ୍ଭାବନ, ଭଳି କି ଭଳି ସାମଗ୍ରୀ ଉଦ୍ଭାବନ କରି ସେ ଗାଁ ଗରିବଙ୍କ ମୁହଁରେ ଫୁଟାଇଛନ୍ତି ହସ। ଗଣିତ ଓ ବିଜ୍ଞାନର ଜଟିଳ ଫର୍ମୁଲା ଲୋକଙ୍କ ପାଇଁ କିଭଳି କାମରେ ଲାଗିପାରିବ ତାକୁ ନେଇ ସେ ଦେଖନ୍ତି ସ୍ୱପ୍ନ। କେବଳ ସ୍ୱପ୍ନ ନୁହେଁ, ରୂପାୟନ ପାଇଁ ଲଗାଇ ଦିଅନ୍ତି ସମସ୍ତ ପ୍ରଚେଷ୍ଟା, ନିଜର ଶ୍ରମ, ସମୟ ଓ ପୁଞ୍ଜି ବିନିଯୋଗ କରି ଅନେକ ନୂଆ ନୂଆ ଉଦ୍ଭାବନ କରି ଚର୍ଚ୍ଚାକୁ ଆସିଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଇଚ୍ଛାପୁର ଗାଁର ଏ ନିଆରା ଇଞ୍ଜିନିୟର ଡକ୍ଟର ମିହିର କୁମାର ପଣ୍ଡା। ନୂଆ କରିବାର ଜିଜ୍ଞାସା ତାଙ୍କୁ ସଫଳ ବୈଜ୍ଞାନିକ ଭାବେ ଗଢ଼ି ତୋଳିଛି। ସାଧାରଣ ଲୋକଙ୍କ ଜୀବିକା ଓ ଚଳନୀକୁ ସୁଗମ ଓ ସହଜ କଲା ଭଳି ହଜାର ହଜାର ସାମଗ୍ରୀର ସୃଜନ କରି ସେ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ମିହିର ନିଜ ଇଚ୍ଛାପୁର ସ୍ଥିତ ଘରକୁ ଲ୍ୟାବରେ ପରିଣତ କରିଛନ୍ତି। ଏ ଘରେ ମହଜୁଦ ହୋଇ ରହିଛି ତାଙ୍କ ହାତ ତିଆରି ବହୁ ସଫଳ କୃତି। ଏଭଳି କରିବା ପାଇଁ ଶ୍ରୀ ପଣ୍ଡା ସୋସିଆଲ ଡେଭଲପମେଣ୍ଟ ରିସର୍ଚ୍ଚ ଅର୍ଗାନାଇଜେସନ ଫର୍ ସାଇନ୍ସ, ଟେକ୍ନୋଲୋଜି ଆଣ୍ଡ ଇମ୍ପ୍ଲିମେଣ୍ଟେସନ ନାମରେ ଏକ ଗବେଷଣା ଅନୁଷ୍ଠାନ କରିଛନ୍ତି। ବିଗତ 30 ବର୍ଷ ଧରି ସେ ଲୋକଙ୍କ ପାଇଁ ବିଜ୍ଞାନର ବିସ୍ମୟ ଉଦ୍ଭାବନ କରିବାରେ ସମୟ ଦେଇ ଆସିଛନ୍ତି। କମ୍ ମୂଲ୍ୟର ଘାସ ଓ କାଠକଟା ଯନ୍ତ୍ର ବିନା ବିଜୁଳିରେ ପାଣିକୁ ବହୁ ସମୟ ଥଣ୍ଡା କରିପାରୁଥିବା, ଶୀତଳୀକରଣ ଯନ୍ତ୍ର, ବହୁମୁଖୀ ବ୍ୟବହାର କରି ହେଉଥିବା ଚେୟାର ସାଙ୍ଗକୁ ଫ୍ୟାନ୍, ଜେନେରେଟର, ବିନା ବିଜୁଳିରେ ଚାଲୁଥିବା ଫ୍ରିଜ୍, ଏଭଳି 10,000ରୁ ଅଧିକ ଉଦ୍ଭାବନ କରିଛନ୍ତି ଏହି ଲୋକଙ୍କ ବୈଜ୍ଞାନିକ। ବିଜ୍ଞାନ ଆଜି ମଙ୍ଗଳ ପୃଷ୍ଠରେ ପହଞ୍ଚି ଯିବା ଉପରେ ଚନ୍ଦ୍ର ପୃଷ୍ଠରେ କେଉଁଠାରୁ ପହଞ୍ଚିଲାଣି, କିନ୍ତୁ ଆମ ଗାଁର ଲୋକମାନଙ୍କ ପାଖରେ ଠିକ୍ ଭାବରେ ବିଜ୍ଞାନ ପହଞ୍ଚିପାରିନି। ଆତ୍ମନିର୍ଭର ହେବା ପାଇଁ କୌଣସି ପ୍ରକାରର ଖୋରାକ ସବୁ ଲୋକଙ୍କ ପାଖରେ ନାହିଁ, ତେଣୁ ମୁଁ ଲୋକଙ୍କୁ ଆତ୍ମନିର୍ଭର କରିବା ପାଇଁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ ହେବ ମୁଁ ଚେଷ୍ଟା କରୁଛି ଯେ ମୋର ଉଦ୍ଭାବନ ମାଧ୍ୟମରେ ମୁଁ କେମିତି ପିଲାମାନଙ୍କୁ ଭଲ ଭାବରେ ପଢ଼େଇ ପାରିବି, ଶିକ୍ଷକମାନେ କେମିତି ସୁନ୍ଦର ଭାବରେ ଉଦ୍ଭାବନକୁ ନେଇକି ପଢ଼େଇ ପାରିବେ, ଆଉ ମୋର ଉଦ୍ଭାବନ ଗୁଡ଼ାକୁ ନେଇକି ଲୋକମାନେ ସଷ୍ଟେନେବୁଲ୍ ହେବେ, ଲୋକମାନେ ଉପାର୍ଜନକ୍ଷମ ହେବେ, ତାଙ୍କୁ ବାହାରେ ଯାଇକି ଦାଦନ ଖଟିବାକୁ ପଡ଼ିବନି ବା ବାହାରେ ଯାଇ କାମ କରିବାକୁ ପଡ଼ିବନି, ସେଥିପାଇଁ ମୁଁ ଉଦ୍ୟମ ଜାରି ରଖିଛି। ପିଲାମାନଙ୍କୁ ମୁଁ ମାଗଣାରେ ପଢ଼ାଏ, ଲୋକମାନଙ୍କୁ ଯେଉଁ ତାଙ୍କର ଦୈନନ୍ଦିନ କାମରେ କେମିତି ବିଜ୍ଞାନଟା ଯେଉଁ ଲାଗିବ, ତେଣୁ ସେମାନେ ତାଙ୍କର ସମସ୍ୟାଟା କହିଲେ ସେ ସମସ୍ୟାକୁ ଦୂର କରିବା ପାଇଁ ଯେ 10,000ରୁ ଉର୍ଦ୍ଧ ଉଦ୍ଭାବନ ଏବଂ ଶିକ୍ଷଣ ସାମଗ୍ରୀ ମୋ ପାଖରେ ମହଜୁଦ ଅଛି ବୋଲିକି ସେ ପ୍ରମାଣ ପାଇଲେ। ପ୍ରମାଣ ପାଇଲା ପରେ ମୋତେ ଏବେ 2021 ଯେଉଁ ଏଡିସନ୍ ଆସୁଛି ସେଥିରେ ମୋର ନାଁ ଇନକ୍ଲୁଡ୍ ହେଉଛି ଆଉ। ଇଞ୍ଜିନିୟର ମିହିର ବିଗତ 33 ବର୍ଷ ଧରି ଗବେଷଣାରେ ନିମଗ୍ନ, ଶିକ୍ଷା ଓ ସଚେତନତା ସାଙ୍ଗକୁ ଦରକାରୀ ସାମଗ୍ରୀ ତିଆରି କରି ସେ ବିଜ୍ଞାନକୁ ଲୋକପ୍ରିୟ କରାଇଛନ୍ତି। ଇଚ୍ଛାପୁର ଘରେ ଥିବା ଏହି ଉଦ୍ଭାବନ ବିଦ୍ୟାର୍ଥୀଙ୍କ ଶିକ୍ଷାରେ ଯେତିକି ସହାୟକ ହେଉଛି, ଆଖପାଖ ଚାଷୀ ଓ ସାଧାରଣ ଲୋକଙ୍କର ଜୀବିକାରେ ଢେର ଅଧିକ ସହାୟତା ଦେଇପାରୁଛି। ବିଜ୍ଞାନକୁ ଏଭଳି ଯୋଗଦାନ ପାଇଁ 24 ଦେଶ ମିହିରକୁ ସମ୍ମାନିତ କରିଛନ୍ତି। ଏ
ଏବେ ତାଙ୍କୁ ମିଳିଛି ଲିମ୍କା ବୁକ୍ ଅଫ୍ ରେକର୍ଡସ୍ରେ ସ୍ଥାନ। ବିଶ୍ୱର ପ୍ରଥମ ଭାରତୀୟ ଭାବରେ 10,000ରୁ ଅଧିକ ଉଦ୍ଭାବନ କରି ବିରଳ ଦୃଷ୍ଟାନ୍ତ ରଚନା କରିଛନ୍ତି ମିହିର। 250ରୁ ଅଧିକ ଅନୁଷ୍ଠାନ ମିହିରକୁ ସମ୍ବର୍ଦ୍ଧିତ ଓ ପୁରସ୍କୃତ କରିଛନ୍ତି। ଆସାମ ବୁକ୍ ଅଫ୍ ରେକର୍ଡସ୍ରେ ତାଙ୍କୁ ଓଡ଼ିଶାର ଆଇନଷ୍ଟାଇନ୍ ଭାବରେ ସମ୍ବୋଧିତ କରାଯାଇଛି। ଏଇ ଯେଉଁ ଜାଗାରେ ସେ ଆଜି ପହଞ୍ଚିଛନ୍ତି, ଲିମ୍କା ରେକର୍ଡ ପାଇଛନ୍ତି, ତା ଆଗରୁ ବି ବହୁତ କିଛି ମାନପତ୍ର ପାଇଛନ୍ତି, ସେଥିପାଇଁ ଆମେ ଆମ ପରିବାର ଆମେ ବହୁତ ଖୁସି। ସେଥିପାଇଁ ଆମେ କେତେବେଳେ ତାଙ୍କୁ ମୋ ପିଲାମାନେ କି ମୁଁ ତାଙ୍କୁ କେତେବେଳେ ବିରୋଧ କରିନାହୁଁ ଯେ କାହିଁକି ତୁମେ ଏଇ ଜିନିଷ ଗୁଡ଼ାକ କରୁଛ। ଆମେ ଆହୁରି ତାଙ୍କୁ ବହୁତ ସାହାଯ୍ୟ କରୁ ସବୁ କାମରେ, ତାଙ୍କୁ କହୁ ହଁ ଏଇଟା କର ସେଇଟା କର, ଏଇଟା ଭଲ ହେଲାନି ସେଇଟା କର, ଏମିତି ତାଙ୍କୁ ବହୁତ ଆମ ପିଲାମାନେ ଆମର କର୍ମଚାରୀମାନେ ଆମେ ତାଙ୍କୁ ବହୁତ ସାହାଯ୍ୟ କରୁ। ବହୁତ ଗୁଡ଼ା ପ୍ରୋଜେକ୍ଟରେ ଆମେ କାମ କରୁଛୁ। ମୋତେ ବହୁତ ଗୌରବ ଲାଗୁଛି ଯେ ଆମ ସାଙ୍ଗ ମାନେ ମିହିର କୁମାର ପଣ୍ଡା ସାର୍ଙ୍କ ସହିତ କାମ କରିବାର ସୁଯୋଗ ମୋତେ ମିଳିଛି। ଆଉ ଆପଣ ତ ସବୁ ଦେଖିକି ଜାଣିଥିବେ ଯେ 10,000ରୁ ଉର୍ଦ୍ଧ୍ୱ ଇନୋଭେଟିଭ୍ ଆଇଡ଼ିଆ ସବୁ ସେ ନେଇକି ଆସିଛନ୍ତି। ଆହୁରି ଆମେ ଆମ ଆଶା ରଖିଛୁ ଯେ ଏଇଟାକୁ ଆହୁରି ବଢ଼େଇବା ଆଗାମୀ ଦିନରେ ବହୁତ ଭଲ କାମ। ମିହିରଙ୍କ ଉଦ୍ଭାବନ ଗୁଡ଼ିକ ଲ୍ୟାବ୍ ଭିତରେ ସୀମିତ ରହିନାହିଁ, ସାଧାରଣ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉଛି। ବିଦ୍ୟାର୍ଥୀମାନେ ଶିକ୍ଷା ସହ ସଚେତିତ ହେଉଛନ୍ତି, ତେଣୁ ମିହିରଙ୍କର ମହକ ଏବେ ଗାଁରୁ ବିଶ୍ୱବ୍ୟାପୀ ହେବାରେ ଲାଗିଛି। ସୋରରୁ ସଞ୍ଜୟ କୁମାର ମହାଲିକ, ଅର୍ଗସ୍ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ, ପ୍ରତୀକ୍ଷାର ଅନ୍ତ। ଆଜିଠୁ ମହାପ୍ରଭୁଙ୍କ ଦର୍ଶନ କରିବେ ପୁରୀବାସୀ। ତେବେ ୱାର୍ଡବାରୀ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି, କିଭଳି ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 23ରୁ ସେବାୟତ ପରିବାର ଶ୍ରୀଜୀଉଙ୍କ ଦର୍ଶନ କରୁଥିବା ବେଳେ ଆଜିଠୁ ପୁରୀବାସୀଙ୍କ ପାଇଁ ବ୍ୟବସ୍ଥା ହୋଇଛି। ସେହିପରି ଜାନୁଆରୀ 3ରୁ ସର୍ବସାଧାରଣ କାଳିଆ ଠାକୁରଙ୍କ ଦର୍ଶନ କରିପାରିବେ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଯଦି କହିବା ପ୍ରତୀକ୍ଷାର ଅନ୍ତ ଘଟିଛି, ଆଜିଠୁ ମହାପ୍ରଭୁଙ୍କ ଦର୍ଶନ କରିବେ ପୁରୀବାସୀ ଏବଂ ୱାର୍ଡବାରୀ ଦର୍ଶନ ବ୍ୟବସ୍ଥା କରାଯାଇଛି, କିଭଳି ରହିଛି ସମସ୍ତ ବ୍ୟବସ୍ଥା ଏବଂ ଏନେ ଅଧିକ ଅପଡେଟ୍ କ'ଣ ରହିଛି? ନିଶ୍ଚିତ ଆମେ କହିପାରିବା ବିସ୍ମି, ଆପଣ ଜାଣିଛନ୍ତି ଦୀର୍ଘ 9 ମାସ ପ୍ରତୀକ୍ଷାର ଅନ୍ତ ଘଟିଛି। ସେବାୟତଙ୍କ ପରିବାର ଲଗାତାର 3 ଦିନ ମହାପ୍ରଭୁଙ୍କୁ ରତ୍ନବେଦୀରେ ଦର୍ଶନ କରି ସାନ୍ନିଧ୍ୟ ନେବା ପରେ ଆଜିଠୁ ପୁରୀବାସୀମାନେ ଦର୍ଶନ କରିବାର ସୁଯୋଗ ମିଳିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ 6 ନମ୍ବର ଏବଂ 9 ନମ୍ବର ୱାର୍ଡର ପୁରୀବାସୀମାନେ ଦର୍ଶନ କରିବେ। ଖୁସ୍ମିତା, କିଛି କିଛି ଭକ୍ତ ଗଲେଣି, ପ୍ରାୟତଃ 100 ପାଖାପାଖି ଭକ୍ତ ଶ୍ରଦ୍ଧାଳୁ ପୁରୀବାସୀ ଗଲେଣି ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି ଟୋକନ୍ ଦେଖେଇବେ, ପୁରୀ ପୌରପାଳିକା ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ଟୋକେନ୍ ଦେଖେଇକି ସେମାନେ ଏହି ମାର୍କେଟ ଛକ ବ୍ୟାରିକେଡ୍ ଆରମ୍ଭ ହୋଇଛି, ଏହି ମାର୍କେଟ ଛକ ବ୍ୟାରିକେଡ୍ରୁ ସିଧାସଳଖ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯିବେ ଏବଂ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗଲା ପରେ ତାଠୁ କିଛି ବାଟ ପୂର୍ବରୁ ଗୋଟେ କିଓସ୍କ ରହିଛି, ଯେଉଁ କିଓସ୍କରେ ସେମାନଙ୍କୁ ପୁନର୍ବାର ଚେକିଂ କରାଯିବ, ପୁନର୍ବାର ପରିଚୟପତ୍ରକୁ ଯାଞ୍ଚ କରାଯିବ। ଆମେ ଟିକେ ତାଜା ଦୃଶ୍ୟ ଦେଖିବାକୁ ଚାହିଁବୁ, ଯେହେତୁ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି ଲମ୍ବା ଲାଇନ୍ରେ ଯାଉଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା 9 ମାସ ପ୍ରତୀକ୍ଷାର ତ ଅଣ୍ଟ ନିହାତି ଭାବରେ ବିସ୍ମି ଘଟୁଛି ଏବଂ ଯେଉଁ ପରିଚୟପତ୍ର ଦେଖେଇବେ ପରିଚୟପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ଆପଣ ଜାଣିଛନ୍ତି ବିସ୍ମି 3ଟି ଦଫାରେ ବିଭକ୍ତ କରାଯାଇଛି ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ପ୍ରତି ୱାର୍ଡବାସୀମାନଙ୍କୁ 4 ଘଣ୍ଟାର ସୁଯୋଗ ଦିଆଯିବ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ କରିବେ। ତ ଆପଣ ଦେଖୁଛନ୍ତି ଏଇଠି ଯେଉଁ ଗୋଲେଇ ଚିହ୍ନ ପଡ଼ିଛି, ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସବୁଠାରୁ କୁସ୍ମିତା ବଡ଼ କଥା ହେଉଛି ସାମାଜିକ ଦୂରତ୍ୱ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଏବଂ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ମାର୍କେଟ ଛକ ବ୍ୟାରିକେଡ୍ ପାଖରେ ଆମେ ଅଛୁ, ଏଇ ଯେଉଁ ଗୋଲେଇ ଚିହ୍ନ ଦେଖୁଛନ୍ତି, ଏଇ ଗୋଲେଇ ଚିହ୍ନରୁ ଆମେ କହିପାରିବା ସମସ୍ତେ ସାମାଜିକ ଦୂରତ୍ୱ ମେଣ୍ଟେନ୍। ନିଶ୍ଚିତ ଭାବରେ ଆମେ କହିପାରିବା ଗୋଲେଇ ଚିହ୍ନ ହେଉଛି, ଗୋଲେଇ ଚିହ୍ନର ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକି ସମସ୍ତେ ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ରେ ଯିବେ ଏବଂ ଶ୍ରୀମନ୍ଦିର ଭିତରେ ପାନ ଖାଇବେ ନାହିଁ, ଗୁଟ୍କା ଖାଇବେ ନାହିଁ, ମହାପ୍ରସାଦ ମଧ୍ୟ ଶ୍ରୀମନ୍ଦିର ଭିତରେ ଖାଇପାରିବେ ନାହିଁ ଏବଂ ସବୁଠାରୁ ବଡ଼ କଥା ହେଉଛି ଭୋଗ ତୁଳସୀ ନେଇପାରିବେ ନାହିଁ, ଶ୍ରୀମନ୍ଦିର ଭିତରେ ଦୀପ ଜାଳିପାରିବେ ନାହିଁ। ନିଶ୍ଚିତ ଭାବରେ କହିପାରିବା ଆଜିଠାରୁ ପୁରୀବାସୀମାନେ ଦର୍ଶନ କରିବେ ଏବଂ ପୁରୀବାସୀମାନେ ୱାର୍ଡ ୱାଇଜ୍ ଦର୍ଶନ କରିବେ। ପ୍ରାଥମିକ ପର୍ଯ୍ୟାୟରେ ବିସ୍ମି 6 ନମ୍ବର ଏବଂ 9 ନମ୍ବର ୱାର୍ଡର ପୁରୀବାସୀମାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ, 3ଟି ଦଫାରେ ଦର୍ଶନ ବ୍ୟବସ୍ଥା କରାଯିବ। ତ ନିହାତି ଭାବରେ ପୁରୀବାସୀମାନେ ବହୁତ ଖୁସି ଅଛନ୍ତି, ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ, ଯେଉଁ ମାର୍କେଟ ଛକ ବ୍ୟାରିକେଡ୍ ସମ୍ମୁଖରୁ ଭକ୍ତ ଶ୍ରଦ୍ଧାଳୁମାନେ ନିଜର ପରିଚୟ ପତ୍ର ଦେଖାଉଛନ୍ତି ଏବଂ ପରିଚୟ ପତ୍ର ଦେଖାଇକି ଯାଉଛନ୍ତି। ଆମେ ପ୍ରତିକ୍ରିୟା ନେବା, ମାଉସୀ କ'ଣ କହିବେ, କେତେ ଖୁସି 9 ମାସ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବ? ବହୁତ ବହୁତ ଖୁସି, ଯାହାକି ଆମ ହୃଦୟ ଫାଟିଯାଉଛି, ଏତେ ଦିନ ପରେ ପ୍ରଭୁଙ୍କୁ ଆଜି ଦେଖିବାକୁ ପାଉଛୁ ଆମେ, ଏ ଖୁସିଠୁ ଆଉ ଖୁସି ନାହିଁ। କ'ଣ ମାଗିବେ ଜଗାକୁ, କାରଣ 9 ମାସର ଦୁଃଖ ଜଣେଇବେ?
9 ମାସର ଦୁଃଖ ଆମକୁ କେବଳ ଆମ ପାଇଁ ଆମେ ମାଗିବୁନି ପ୍ରଭୁ, ଜଗତର ନାଥ ସଂସାର ସୁଖରେ ରଖନ୍ତୁ, ସଂସାର ସୁଖରେ ରହୁ। କ'ଣ କ'ଣ ଆପଣ ସାଙ୍ଗରେ ଆଣିଛନ୍ତି? ଏଇ ପରିଚୟ ପତ୍ର। ନିଶ୍ଚିତ ଭାବରେ କୁସ୍ମିତା, ଆମେ କହିପାରିବା ବିସ୍ମି, ଇଏ ଦେଖନ୍ତୁ 6 ନମ୍ବର ୱାର୍ଡ଼, 6 ନମ୍ବର ୱାର୍ଡ଼ର ଅଧିବାସୀ ଏମାନେ, 6 ନମ୍ବର ୱାର୍ଡ଼ର ପ୍ରମାଣପତ୍ର ଯାହାକି ପୁରୀ ପୌରପାଳିକା ତରଫରୁ ଦିଆଯାଇଛି। ନିହାତି ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ତ ଆପଣ ସିଧାସଳଖ ବିସ୍ମି ଦେଖିଲେ କେତେ ଅହେତୁକ ଉତ୍କଣ୍ଠା, କାରଣ ଦୀର୍ଘ 9 ମାସରୁ ଉର୍ଦ୍ଧ ହେବ ଏମାନେ ମହାପ୍ରଭୁଙ୍କର ଦର୍ଶନ କରିନାହାନ୍ତି। ତ ନିଶ୍ଚିତ ଭାବରେ କହିବା କେଉଁଠି ନା କେଉଁଠି ଭକ୍ତଙ୍କ ଭାବବେଗ ସହିତ ମହାପ୍ରଭୁ ଜଡ଼ିତ ହୋଇଛନ୍ତି, ମହାପ୍ରଭୁ ଯୋଡ଼ି ହୋଇଛନ୍ତି। ତ ନିହାତି ଭାବରେ ଆମେ କହିପାରିବା ଯେତେ ସମୟ ଗଢ଼ି ଚାଲିବ ବିସ୍ମି, ଭକ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ସେତେ ଗଢ଼ି ଚାଲିବ, କାରଣ 9 ମାସରେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ଭିନ୍ନ ଏକ ପରମ୍ପରା ସୃଷ୍ଟି ହେଇଛି, କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନେ ବିସ୍ମି ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ନେବେ। ବିସ୍ମି, ଆଲୋକ ତାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ଆଲୋକ, ସବୁଠାରୁ ବଡ଼ କଥା ହେଉଛି ମାସ୍କ ଏବଂ ସାମାଜିକ ଦୂରତ୍ୱ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଲୋକ, ଆମେ ମଧ୍ୟ ଏହା ପୂର୍ବରୁ ଦେଖିଛେ 23ରୁ ସେବାୟତ ପରିବା ଶ୍ରୀଜୀଉଙ୍କ ଦର୍ଶନ କରୁଥିବା ବେଳେ ଆଜିଠୁ ପୁରୀବାସୀଙ୍କ ପାଇଁ ବ୍ୟବସ୍ଥା ହେଉଛି। ସେହିପରି ଜାନୁଆରୀ 3ରୁ ସର୍ବସାଧାରଣ କାଳିଆ ଠାକୁରଙ୍କ ଦର୍ଶନ କରିପାରିବେ, ସେ ନେଇ କ'ଣ ଅଧିକ ଅପଡେଟ୍ ରହୁଛି? ନିହାତି ଭାବରେ ବିସ୍ମୟ, ଆମେ କହିପାରିବା 23ରୁ 26 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ କଲେ ସେବାୟତଙ୍କ ପରିବାର ଲୋକ। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ କରିବେ ପୁରୀ ପୌରପାଳିକା ଅନ୍ତର୍ଗତ ଯେଉଁ 32ଟି ୱାର୍ଡ଼ ରହିଛି, ସେ 32ଟି ୱାର୍ଡ଼ର ସମସ୍ତ ଅଧିବାସୀମାନେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ 1 ତାରିଖ 2 ତାରିଖ ନୂଆବର୍ଷ ପଡ଼ୁଛି, ଯେହେତୁ ପ୍ରବଳ ଭକ୍ତଙ୍କ ଭିଡ଼ ଜମିବାର ଆଶଙ୍କା ରହିଛି, ସେଥିପାଇଁ 1 ତାରିଖ 2 ତାରିଖକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖାଯାଇଛି। 3 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଜାରି କରାଯିବ, ସେହି ସର୍ବସାଧାରଣ ପାଇଁ ସମାନ ଦର୍ଶନ ବ୍ୟବସ୍ଥା ଜାରି କରାଯିବ। ଏ ଯେଉଁ ମାର୍କେଟ ଛକ ବାଟେ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଏହି ଲମ୍ବା ଲାଇନ୍ରେ ମଧ୍ୟ ଯିବା। ଆମେ ପ୍ରଥମେ ଆଲୋଚନା କରିବା, ମ୍ୟାଡ଼ାମ କେତେ ଖୁସି ଆପଣ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଆମେ ତ ଦେଖୁଛୁ ଆପଣଙ୍କ ମନ ଟିକେ ଦୁଃଖ ଅଛି, କାଳିଆ ସାଆନ୍ତଙ୍କୁ ଦେଖିନାହାନ୍ତି, ଆଜି ଦେଖିବେ, 9 ମାସର ଦୁଃଖ ଜଣାଇବେ। ହଁ, ବହୁତ ଭଲ ଲାଗୁଛି, ଦର୍ଶନ କରିବାକୁ ଇଚ୍ଛା ଥିଲା, ସେଥିପାଇଁ ଆମକୁ ଆଜି ସୁଯୋଗ ମିଳିବାରୁ ଆମେ ବହୁତ ଖୁସି ଅଛୁ। ଏ ଯେଉଁ ଲମ୍ବା ଲାଇନ୍ ଆପଣ ଆସୁଛନ୍ତି, ଏ ଲମ୍ବା ଲାଇନ୍ କିଛି ବାଧକ ସାଜୁଛି ନା ମହାପ୍ରଭୁଙ୍କ ଆଗରେ? ଏ ଲମ୍ବା ଲାଇନ୍ ଖରା ବର୍ଷା କାକର କିଛି ବି ଫରକ ପଡ଼ୁନି? ନା, କିଛି ଫରକ ନାହିଁ। ନିଶ୍ଚିତ ଆମେ ଆଲୋଚନା କରିବା। ସାର୍ କ'ଣ କହିବେ, ଏତେ ସୁନ୍ଦର ବ୍ୟବସ୍ଥା କରାଯାଇଛି, 9 ମାସ ପରେ ଆପଣ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କେତେ ଖୁସି ମନରେ? ବହୁତ ଖୁସି, ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ଏତେ ସୁନ୍ଦର ବ୍ୟବସ୍ଥା କରିଥିବାରୁ ବହୁତ ଖୁସି ଲାଗୁଛି। କାଳିଆ ଠାକୁରଙ୍କ ଆଶୀର୍ବାଦ ହେବାରୁ ଆଜି ଦର୍ଶନ ପାଇଁ ସୁଯୋଗ ମିଳିଲା। ବହୁତ ଦିନର ଦୁଃଖ ମନରେ ଅଛି, ଦୁଃଖ କଷ୍ଟ ଅଛି, ମାନେ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଆପଣ ଶ୍ରୀମନ୍ଦିର ଭିତରେ ଆପଣଙ୍କୁ 4 ଘଣ୍ଟାର ସୁଯୋଗ ଦିଆଯିବ ରହିବାକୁ, ଆପଣ ମୁହଁରେ ମାସ୍କ ପରିଧାନ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରିବେ, ସବୁକିଛି ତମାମ ମାନିବେ, ଏବଂ ବଡ଼ କଥା ହେଉଛି ଆପଣ ସାଙ୍ଗରେ କ'ଣ ନେଇକି ସବୁ ପରିଚୟ ପତ୍ର ଆସିଛନ୍ତି? ଭୋଟର ଆଇକାର୍ଡ଼ ଆଣିଛୁ, ବାକି ଆଧାର କାର୍ଡ଼ ବି ଆଣିଛୁ, ବାକି ପୁରୀ ମ୍ୟୁନିସିପାଲିଟି ତରଫରୁ ଦିଆଯାଇଥିବା ଯେଉଁ ୱାର୍ଡ଼ ଅନୁସାରେ ଯେଉଁ କାର୍ଡ଼ ଦିଆଯାଇଛି, ଟୋକନ୍ ଦିଆଯାଇଛି, ସେଇଟା ବି ସାଙ୍ଗରେ ଆଣିଛୁ। ନିଶ୍ଚିତ ବିସ୍ମୟ, ଯାହା ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସମସ୍ତେ ସାଙ୍ଗରେ ପୁରୀ ପୌରସଂସ୍ଥା ଦ୍ୱାରା ଦିଆଯାଇଥିବା ଟୋକେନ୍କୁ ଆଣିଛନ୍ତି, ପରିଚୟ ପତ୍ରକୁ ମଧ୍ୟ ସାଙ୍ଗରେ ଆଣିଛନ୍ତି। ଏଠୁ ସେମାନେ ମାର୍କେଟ ଛକରୁ ଯିବା ପରେ ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ଯେଉଁ 8ଟି କିଓସ୍କ କରାଯାଇଛି, ସେଠାରେ ସେମାନେ ନିଜର ପରିଚୟ ପତ୍ର ପୁନର୍ବାର ଦେଖାଇବେ, ପୌରପାଳିକା ଦ୍ୱାରା ଦିଆଯାଇଥିବା ଟୋକେନ୍କୁ ପୁନର୍ବାର ଦେଖାଇବେ, ଏବଂ ସେଠାରେ ସେମାନଙ୍କ ଫଟୋଗ୍ରାଫି କରାଯିବ, ଗୋଟେ ବଳିଷ୍ଠ ପ୍ରମାଣ ରହିବ ଯେ ପୁରୀବାସୀମାନେ ଦର୍ଶନ କରିବାକୁ ଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ସୁରକ୍ଷା ବ୍ୟବସ୍ଥା ମଧ୍ୟ ବିସ୍ମି କଡ଼ାକଡ଼ି କରାଯାଇଛି, 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଶ୍ରୀମନ୍ଦିର ଭିତରେ। ଦେଖିପାରୁଛୁ, ଯଦି କହିପାରିବା, ଦୀର୍ଘ 9 ମାସର ଅପେକ୍ଷାର ଆଜି ଅନ୍ତ ଘଟିଛି। ଆଜିଠୁ ପୁରୀବାସୀଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର, ୱାର୍ଡ଼ବାରୀ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣ ସମସ୍ତ ସୂଚନା ପାଇଁ। ଜଙ୍ଗଲ ମନ୍ତ୍ରୀଙ୍କ ଜିଲ୍ଲାରେ ବଡ଼ ଜାଲିଆତି, ମନ୍ତ୍ରୀଙ୍କ ସୁରକ୍ଷାରେ ଏକାଧିକ ପାଠକ, କୋଟି କୋଟି ଟଙ୍କାର ଦୁର୍ନୀତି ପରେ ବି ଅଫିସରଙ୍କ ଭୟ ନାହିଁ। ଧୀରେ ଧୀରେ ଏହି ତାଲିକା ଲମ୍ବିବାର ଲାଗିଛି। ଗତ 2 ବର୍ଷ ଭିତରେ ବ୍ରହ୍ମପୁର ଓ ଭଞ୍ଜନଗର ବନ ବିଭାଗ ଅଧୀନରେ ଥିବା 12 ଅଧିକାରୀ ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି। ଜଙ୍ଗଲ ମନ୍ତ୍ରୀଙ୍କ ଜିଲ୍ଲାରେ ବଡ଼ ଜାଲିଆତି, ମନ୍ତ୍ରୀଙ୍କ ସୁରକ୍ଷାରେ ଏକାଧିକ ପାଠକ, ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି ପରେ ବି ମନ୍ତ୍ରୀଙ୍କ ମୁହଁରେ ତୁଣ୍ଡି। ଇଏ ହେଉଛି ଜଙ୍ଗଲ ମନ୍ତ୍ରୀଙ୍କ ଜିଲ୍ଲାରେ ଜଙ୍ଗଲ ବିଭାଗରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ତାଲିକା। ଧୀରେ ଧୀରେ ଏହି ତାଲିକା ଲମ୍ବିବାରେ ଲାଗିଛି। ଗତ 2 ବର୍ଷ ଭିତରେ ବ୍ରହ୍ମପୁର ଓ ଭଞ୍ଜନଗର ବନ ବିଭାଗ ଅଧୀନରେ ଥିବା 12 ଅଧିକାରୀ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଏସବୁ ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି ସହ ଗିରଫ ହୋଇଛନ୍ତି ବନ ବିଭାଗର ବଡ଼ ଅଧିକାରୀ ଅଭୟ ପାଠକ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କେବଳ ଜଣେ ପାଠକ ନା ବନ ବିଭାଗରେ ଅଛନ୍ତି ପାଠକଙ୍କ ଭଳି ଆହୁରି ବଡ଼ ଅଧିକାରୀ। କେବଳ କିରାଣୀ ଓ ଛୋଟ ଛୋଟ କର୍ମଚାରୀଙ୍କୁ ଧରି ବନ ବିଭାଗ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭାଗରେ ବଡ଼ ଦୁର୍ନୀତି ହେଉଥିଲେ ବି ମୁଖିଆ ତାଙ୍କ ଦାୟିତ୍ୱରୁ ଓହରି ଯାଉଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଜଙ୍ଗଲ ବିଭାଗର ଅଫିସରଙ୍କର ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ମିଳୁଛି। ଏଇଠି ଓଡ଼ିଶାରେ ଅଜବ ନୀତି, 20 ବର୍ଷର ରାଜ୍ୟରେ ଗୋଟିଏ ଶାସନ ରହିଲା ପରେ ଧରାଯାଉଛି କାହାକୁ, ଅଙ୍ଗନବାଡ଼ି ଦିଦିକୁ। କେତେ ବଡ଼ ଦୁର୍ନୀତି ହେଇଗଲା ଦେଖ। ସେ ଅଧିକାରୀ ଯେତେବେଳେ ବିମାନରେ ଉଡ଼ୁଥିଲେ ସେ ବିଭାଗର ମନ୍ତ୍ରୀ କ'ଣ ଜାଣିନଥିଲେ? ରାଜ୍ୟର ଗୁଇନ୍ଦା ବିଭାଗ କ'ଣ କିଛି ବୁଝିପାରୁନଥିଲା? ଏଠିକାର ବ୍ୟବସ୍ଥା କ'ଣ ଆଖି ବୁଝିଥିଲା? ବନ୍ଧୁଗଣ, ଗୋଟେ ଓଡ଼ିଆ ଘରେ ଗୋଟିଏ କଥା ଅଛି, ଚେଇଁ ଶୋଇଥିବ ଯିଏ, ଚେଇଁ ଶୋଇଥିବ ଯିଏ, ଚେଇଁ ଶୋଇଥିବ ଯିଏ, ଏଇଟା ହେଲା ଓଡ଼ିଶାର ଦୁର୍ଭାଗ୍ୟ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଜଙ୍ଗଲ ମନ୍ତ୍ରୀଙ୍କ ସୁରକ୍ଷାରେ ହେଉଛି ଜଙ୍ଗଲ ଲୁଟ୍। ଦୁର୍ନୀତିଗ୍ରସ୍ତ ଅଫିସର କାଠ ମାଫିଆଙ୍କ ସହ ମିଶି ଠୁଳ କରୁଛନ୍ତି କୋଟି କୋଟି ଟଙ୍କା। ଦେଖନ୍ତୁ, ଇଏ ହେଉଛନ୍ତି ସେହି ସବୁ ଅଧିକାରୀ, ଖାଲି ଏମାନେ ନୁହନ୍ତି, IFS ଏବଂ DFOଙ୍କ ଭଳି ବଡ଼ ବଡ଼ ଅଧିକାରୀ ମଧ୍ୟ ଧରା ପଡ଼ିଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ବିଭାଗୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅସମ୍ଭବ ନିରବତା ଅନେକ ପ୍ରଶ୍ନବାଚୀ ଠିଆ କରିଛି। ଜଙ୍ଗଲ ସମସ୍ତେ ମନ୍ତ୍ରୀ ଯନ୍ତ୍ରୀ ସମସ୍ତେ ଯାଇକିରି DFO ରେଞ୍ଜର ସମସ୍ତେ ଜାଣିକି ଜଙ୍ଗଲ ଲୁଟି ହେଉଛି, ଯେତେ ମୋଟା ମୋଟା ଶଗଣ ସବୁ କାଟିକି ନେଉଛନ୍ତି ହେଲା, ଏମାନଙ୍କର ଯନ୍ତ୍ରୀମାନଙ୍କର ଝିଅ ବୋହୂ ପାଇଁ ନେଉଛନ୍ତି। ଯଦି ଆମେ ଦେଖୁଛୁ ଏ ଏରିଆରେ ଯେଉଁ ବିନ୍ଧାଣୀମାନେ ଅଛନ୍ତି, ବଡ଼ ବଡ଼ ଗଣ୍ଡି କାଟିକି ଏମାନେ ନେଉଛନ୍ତି, ତାଙ୍କୁ ଦେଉଛି ମୋତେ ଏତିକି ତୁ ଦେ, ମୋର 5 ଗୁଡ଼ା ଖଟ ଦେ, ଆଉ ତୁ ବାକି ତୁ ନେ। ଏଇଟା ତ ଚାଲିଛି, ଆମେ ଆଗରୁ ଦେଖୁଛୁ ଆଉ। କିନ୍ତୁ କାଠ ଧରୁଛେ ତି ଜଙ୍ଗଲ ଲେଖୁଛେ ତି, ଏମାନେ ଦେଖୁଛି ଆଜ୍ଞା ଆଙ୍କ 5 ଗୁଡ଼ା ଗଣ୍ଡି ପଳେଇଲା, ମୂଳଟି ଆଣି ବିକି ଦେଇକିରି ଅଗଟି ଆଣି ଆଙ୍କ ସିଲ୍ ବାଡ଼େଇ ଦେଉଛନ୍ତି। ଏ ନୀତି ଆଜୀବନ ଚାଲିଛି, ଆଉ କ'ଣ କରିବୁ ଆମେ? ଆମେ କହିଲେ କ'ଣ ଆମ କଥା ରହୁଛି? ଆର ତାଙ୍କର ସିଏ ଯିଏ ଡିପାର୍ଟମେଣ୍ଟର ମନ୍ତ୍ରୀ, ତାଙ୍କର ହାତ ନାହିଁ? ତାଙ୍କ ସଚିବ କେମିତି ଏତେ ଏତେ ଟଙ୍କା, ଯେଉଁ ପାଠକ ବର୍ତ୍ତମାନ ହଜାର ହଜାର କୋଟି ଟଙ୍କା କୁଆଡ଼ୁ ଆସିଲେ? ଇଏ ତ ଜଙ୍ଗଲ ବିଭାଗର, ସିଏ ତ ଜଣେ ଚୋର ଧରା ପଡ଼ିଲେ ବର୍ତ୍ତମାନ। ତାଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ସରକାର ବର୍ତ୍ତମାନ ବାଜ୍ୟାପ୍ତି କରିଛନ୍ତି। ସେହିପରି ଏଥିପୂର୍ବରୁ ମଧ୍ୟ ଏହି ପ୍ରକାର DFO ମାନେ ବହୁତ ଦୁର୍ନୀତିରେ ଧରା ଯାଇଛନ୍ତି। କିନ୍ତୁ ଏହାର ଯେଉଁ ମୁଖ୍ୟ ମୁଣ୍ଡ ଯିଏ ଆମ ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ, ସିଏ ଆ ଭିତରେ ବି ବହୁତ ସଂଶ୍ଲିଷ୍ଟ ଅଛନ୍ତି। ନଥାଇକି ତାଙ୍କର କ'ଣ ଅଜଣାରେ ସବୁ ଏତେ ଚୋର ହେଉଛି, ସିଏ କ'ଣ ଜାଣିପାରୁନାହାନ୍ତି? ପ୍ରଶ୍ନ ଉଠୁଛି, ବିଭାଗ ଦୁର୍ନୀତିରେ ବୁଡ଼ିଥିବା ବେଳେ କାହିଁକି ଚୁପ୍ ରହିଛନ୍ତି ବିକ୍ରମ ଆରୁ? ଖାଲି ଅଫିସର ନା ମନ୍ତ୍ରୀ ବି ଦୁର୍ନୀତିରେ ସମ୍ପୃକ୍ତ? କାହିଁକି ଚୁପ୍ ମନ୍ତ୍ରୀ ବିକ୍ରମ କେଶରୀ ଆରୁ? ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। କଟକ ନରସିଂହପୁର ବ୍ଲକର ଓଲଭ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦିଅଁଝର ଜଳପ୍ରପାତ ଏବଂ ଏହାର ପାଖରେ ନିର୍ମାଣ ହୋଇଥିବା ପାର୍କ ଏବଂ ପାନ୍ଥ ନିବାସ ପର୍ଯ୍ୟଟକମାନଙ୍କ ପାଇଁ ଲୋକାର୍ପଣ କରାଯାଇଛି। ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହାକୁ ଉଦ୍ଘାଟନ କରିଛନ୍ତି। ଦିଅଁଝର ଜଳପ୍ରପାତ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି, ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବା ପରେ ଏକ ପରିଚୟ ସୃଷ୍ଟି କରିବ ବୋଲି ସ୍ଥାନୀୟବାସୀ ଆଶା କରିଛନ୍ତି। ଗଡ଼ଜାତ ଅଞ୍ଚଳର ଏକ ଭିନ୍ନ ପରିଚୟ ବହନ କରିବ ଏହି ଦିଅଁଝର ଜଳପ୍ରପାତ। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଯାଜପୁର ବିଞ୍ଝାରପୁର ଥାନା ଅନ୍ତର୍ଗତ ସିଂହପୁର ମୁଖ୍ୟ ରାସ୍ତା ପୋଖରୀ ଛକ ନିକଟରେ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଦଣ୍ଡେ ସାହିର ଅରୁଣ ଦାସଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଭାରସାମ୍ୟ ହରାଇ ଏକ ଟ୍ରାକ୍ଟର ଅରୁଣଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଅରୁଣଙ୍କୁ ଗ୍ରାମବାସୀମାନେ ବିଞ୍ଝାରପୁର ମେଡିକାଲରେ ଭର୍ତ୍ତି କରିଥିଲେ, ତେବେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। କନ୍ଧମାଳ ଜିଲ୍ଲାରେ ପୁଣି ଲଜ୍ଜା, ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଧମକ, ଘଟଣା ଘଟୁଛି ଫୁଲବାଣୀ କୁମ୍ଭାରପଡ଼ା ସାହିରେ। ଗତ 28 ନଭେମ୍ବରରେ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ ନାବାଳିକା ଜଣକ ନିଜ ସାଙ୍ଗ ଘରକୁ ଫୁଲବାଣୀ ITI ନିକଟସ୍ଥ ସାହିକୁ ଗଲାବେଳେ
ଅଗସ୍ତି ବେହେରା ଏବଂ ସୁରତ ବେହେରା ନାମକ ଦୁଇ ଜଣ ବ୍ୟକ୍ତି ସ୍କୁଟିରେ ଆସି ନାବାଳିକାକୁ ଉଠାଇ ନେଇ ଜଙ୍ଗଲରେ ଦୁଷ୍କର୍ମ କରିବା ସହ ନାବାଳିକା ଜଣକୁ ନିକଟସ୍ଥ ITI ଜଙ୍ଗଲରେ ଛାଡ଼ି ପଳାଇଥିଲେ। ଏନେଇ ନାବାଳିକାର ବାପା ଜାଣିବା ପରେ ଗତକାଲି ଫୁଲବାଣୀ ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରୁଥିଲେ। ଫୁଲବାଣୀ ଟାଉନ୍ ଥାନା ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାରେ ସମ୍ପୃକ୍ତ ଥିବା ଅଞ୍ଚଳର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ହେଲମେଟ୍ ନ ପିନ୍ଧିଥିବାରୁ ବିଚ୍ ରାସ୍ତାରେ ରାୟଗଡ଼ା ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ରାୟଗଡ଼ା ଜିଲ୍ଲା ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ହେଲମେଟ୍ ଯାଞ୍ଚ ସମୟରେ ନାବାଳକକୁ ପୋଲିସ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ତଳ ସାକେଶ ଗାଁର ରାହୁଲ ହିମିରିକା ଏବଂ କିଷାନ କୋଲଣା ନାମକ ଦୁଇ ଯୁବକ ବାଇକ୍ ଯୋଗେ ମା ମଝି ଘରିଆଣୀ ମନ୍ଦିର ଅଭିମୁଖେ ଯାଉଥିବା ବେଳେ ପୋଲିସ ଅଟକାଇ ହେଲମେଟ୍ ଯାଞ୍ଚ କରିଥିଲେ। ହେଲମେଟ୍ ନଥିବାରୁ ଗାଡ଼ିର ଚାବି ଛଡ଼ାଇ ଆଣିବା ସହ ଲାଠି ସାହାଯ୍ୟରେ ଯୁବକଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଫଳରେ ଯୁବକ ଜଣଙ୍କର ମୁଣ୍ଡ ଏବଂ ହାତରେ ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ଯୁବକ ଜଣକ ତଳେ ପଡ଼ିଯିବା ପରେ ପୋଲିସ ଯୁବକଙ୍କୁ ସେଠାରେ ଛାଡ଼ି ଚାଲିଯାଇଥିଲା। ସ୍ଥାନୀୟ ଲୋକ ପିଲାଟିକୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ପୋଲିସର ଏଭଳି ବର୍ବରତାକୁ ବିରୋଧ କରି ସ୍ଥାନୀୟ ଲୋକେ ଟାଉନ୍ ଥାନା ଘେରାଉ କରିଥିଲେ। ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ ଏମ୍ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ଦେବା ପରେ ଓହରିଥିଲେ ଉତ୍ତ୍ୟକ୍ତ ଲୋକେ। ଆଜି ହେଲମେଟ୍ ଚେକିଂ ବେଳକୁ ରାୟଗଡ଼ା ପୋଲିସର କିଛି କନଷ୍ଟେବଲର ଲାଠି ନେଇକି ଗୋଟେ ଆକ୍ସନ୍ କରିଦେଲା। ସେ ବାଡ଼େଇଲେ ସେମିତି ଗୋଟେ ଅଭିଯୋଗ ଆସିଥିଲା। ସେ ଅଭିଯୋଗକୁ ନେଇକି ଲୋକମାନେ ଆସିକି ଆମ ପାଖରେ ବସିଥିଲେ। ଫାଇନ୍ ବଦଳରେ ତାକୁ ମୁଣ୍ଡରେ ମାଡ଼ ମାରିଛନ୍ତି ଏବଂ ମୁଣ୍ଡରେ ମାଡ଼ ଛଅଟା ଚିଟ୍ ପଡ଼ିଛି। ବର୍ତ୍ତମାନ ମେଡ଼ିକାଲ ସେ ଚିକିତ୍ସା ହେଉଛି, ଯାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ କେଉଁ ଅଧିକାରୀ ପିଟିଲେ, କେଉଁ ଅଧିକାରୀଙ୍କ ନିର୍ଦ୍ଦେଶରେ ପିଟା କାର୍ଯ୍ୟକ୍ରମ ଚାଲିଛି। ସାଧାରଣତଃ ଜନତା ସେବା ପାଇଁ ବୋଲି ପୋଲିସ ଅଛି, କିନ୍ତୁ ସେ ସାଧାରଣ ଜନତା ପୋଲିସ ଦରମା ବି ନେଉଛି, କିନ୍ତୁ ସାଧାରଣ ଜନତାକୁ ରକ୍ତାକ୍ତ କରୁଛି। ଏଇଟା କେତେ ଦିନ ପର୍ଯ୍ୟନ୍ତ ଯୁକ୍ତିଯୁକ୍ତ? ଏହା କ'ଣ ନବୀନ ପଟ୍ଟନାୟକ କହିଥିଲେ? ଏଥିପାଇଁ କ'ଣ ନବୀନ ପଟ୍ଟନାୟକ ପୋଲିସ ଥାନା ରଖିଛନ୍ତି? ହେଲମେଟ୍ ଚେକିଂ ନାଁରେ ଦୁଇଟି ନିରୀହ ଆଦିବାସୀ ଯୁବକ ଯୁବ ବାଇକ୍ରେ ଯାଉଥିଲେ, ତାଙ୍କେ ଭୁଲ କରିଛନ୍ତି, ସେ ହେଲମେଟ୍ଟା ପିନ୍ଧି ନଥିଲେ। ତାହା ପାଇଁ କାର୍ଯ୍ୟାନୁଷ୍ଠାନ ହେଉଛି, ତାଙ୍କୁ ଫାଇନ୍ ଚାର୍ଜ କରିଥାନ୍ତେ, ଯାହା ବି ଅନ୍ୟ କିଛି କରିଥାନ୍ତେ। ତାହା ନ କରି ପୋଲିସ ଯେଉଁ ନିର୍ମମ ଭାବେ ସେ ପିଲାଟିକୁ ମୁଣ୍ଡକୁ ବାଡ଼େଇଛନ୍ତି, ଆଉ ଗୋଟେ ପିଲା ହାତ ପୁଜିଛି, ଆଉ ଯେଉଁ ପିଲା ନିର୍ମମ ବାଡ଼େଇଛନ୍ତି ସେ ପିଲା ରାୟଗଡ଼ା ମେଡ଼ିକାଲ ଆଡମିଟ୍ ହେଇଛି, ତାର 6ଟା କି 7ଟା ଷ୍ଟିଚ୍ ହେଇଛି। ତାହାକୁ ଏବେ ପ୍ରଥମତଃ ତାର ଅବସ୍ଥା ଆଗକୁ କ'ଣ ହେବ ଆମେ ଜାଣିନୁ, ତ ସେଇଟା ଆଖି ରଖିକି ଆମେ ରାୟଗଡ଼ା ପୋଲିସ ଷ୍ଟେସନ ବସିଛୁ। କରୋନା କେୟାର ସେଣ୍ଟରରେ ଅସ୍ଥାୟୀ ଏଏନ୍ଏମ୍ଙ୍କୁ ଛଟେଇ ପ୍ରତିବାଦରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅସ୍ଥାୟୀ କର୍ମଚାରୀଙ୍କ ଗଣଧାରଣା। ଏଏନ୍ଏମ୍ ମାନଙ୍କୁ 3 ମାସ ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତି କରିଥିଲେ। ବର୍ତ୍ତମାନ ଛଟେଇ ପରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି କରୋନା ଯୋଦ୍ଧାଙ୍କୁ। କରୋନା କାଳରେ ଆବଶ୍ୟକୀୟ ସାମଗ୍ରୀ ସବୁକୁ ନଷ୍ଟ ନ କରି ଗ୍ରାମାଞ୍ଚଳ ଓ ପଞ୍ଚାୟତ ଶ୍ରେଣୀରେ କୋଭିଡ୍ ସେଣ୍ଟର ନିର୍ମାଣ କରି ତାର ସଦୁପଯୋଗ ତଥା ଏହି ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି କରିବାକୁ ଦାବି ହୋଇଛି। ମାନେ ଜିଲ୍ଲାପାଳଙ୍କୁ ଭେଟ ହେବା ଲାଗି ଆସିଛୁ, ମାନେ 29 ସେପ୍ଟେମ୍ବର 29 ଲେଟର ବାହାରିଲା ନା କି ଆଉ ସବୁ କୋଭିଡ୍ ୱାରିୟର ମାନଙ୍କୁ December 31 ପରେ ଟର୍ମିନେଟ୍ କରାଯିବା ବୋଲି, ଆଉ ଏତେ ଦିନରୁ ଲେଟର ବାହାରିଥିଲା କିନ୍ତୁ ଆମକୁ କାହିଁ ଲାଗେ ଜଣା ନାହିଁ। ଯେତେବେଳେ ଆମେ ଜଏନ୍ କରିଥିଲୁ ଆମେ ଅଲଗା ସେକ୍ଟରରେ କାମ କରୁଥିଲୁ, ବଟ୍ ଯେହେତୁ କୋଭିଡ୍ ଆମକୁ ଗୋଟେ ଚାନ୍ସ ଦେଲା ଆମେ ଆସିକି ଏଠାରେ ଜଏନ୍ କଲୁ। ଆଜିକି ଆଜ୍ଞା 9 ମାସ ଗଲା ଆମେ ଏଠାରେ କରୁଛୁ। ଏବେ ଯେହେତୁ September 29 ଗୋଟେ ନୋଟିସ୍ ଆସିଛି ଯେ ଆମକୁ December 1 ଡିସ୍ଏନ୍ଗେଜମେଣ୍ଟ କରିଦିଆଯିବା ବୋଲିକରି, ତ ଏ କଥାଟା ସାର୍ ଆମକୁ କହିଲେ ଆଗରୁ ଜଣାଇନି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ କଟକ ଜିଲ୍ଲା ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ନିନ୍ଦା କରାଯାଇଛି। ସାମ୍ବାଦିକ ସୁରକ୍ଷା ପାଇଁ ରାଜ୍ୟ ସରକାର ମିଡିଆ ପ୍ରୋଟେକ୍ସନ କମିଶନ ଗଠନ କରନ୍ତୁ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା ସଂଘର ବାର୍ଷିକ ଉତ୍ସବ ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଏଥିସହିତ ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଗଲା। ବ୍ଲକର କଟକ ଜିଲ୍ଲାରେ ଥିବା ବିଭିନ୍ନ ବ୍ଲକ ଅଞ୍ଚଳର ବିଭିନ୍ନ ନୂଆ ସାମ୍ବାଦିକମାନେ ଆମ ସହିତ ମଧ୍ୟ ସାମିଲ ହେଲେ, ତାଙ୍କୁ ଆମେ ସ୍ୱାଗତ କଲୁ। ଏବଂ ଏଥିସହିତ
ଆମେ ଏକ ଦାବିପତ୍ର ପ୍ରସ୍ତୁତ କରିଛୁ ମାନ୍ୟବର ଜିଲ୍ଲାପାଳ ଏବଂ ରାଜ୍ୟପାଳଙ୍କୁ, ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ପ୍ରଦାନ କରିବୁ। ଯେଉଁମାନେ ସାମ୍ବାଦିକ ଭାଇମାନେ ତାଙ୍କୁ ଯେଉଁ କୋଭିଡ୍ ଟୀକା ଆସୁଛି ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ସେଥିରେ କେମିତି ସାମିଲ କରାଯିବ। ଦ୍ୱିତୀୟ କଥା ହେଉଛି ସାମ୍ବାଦିକମାନଙ୍କର ଯେଉଁ ସୁରକ୍ଷା ପାଇଁ ଯେଉଁ କମିଶନର ଗଠନ କରାଯିବା ପାଇଁ ଆମେ ଦୀର୍ଘ ଦିନରୁ ଆମେ ଦାବି ରଖିଥିଲୁ, ସେହି ଦାବିକୁ ମଧ୍ୟ ଆମେ ପୁନର୍ବାର ଦୋହରାଉଛୁ ଏବଂ ଜିଲ୍ଲା କମିଟି ତରଫରୁ ବ୍ଲକ୍ ଲେବୁଲରେ ଏବଂ ଜିଲ୍ଲା ଲେବୁଲରେ ଏବଂ ରାଜ୍ୟପାଳଙ୍କ ପାଖରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ସେ ଦାବି ଆମେ ଉପସ୍ଥାପନ କରିବୁ ଏବଂ ଜିଲ୍ଲା ସଂଗଠନକୁ ସକ୍ରିୟ କରିବୁ। ଆଉ ବଡ଼ କଥା, ଆମ ଅଞ୍ଚଳର ବା ଆମର ଯେ ରାଜ୍ୟର ଜଣେ ସାମ୍ବାଦିକ, ଦୁଇ ଜଣ ସାମ୍ବାଦିକ ତାଙ୍କୁ ଆକ୍ରମଣ ନିକଟରେ ହେଇଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ ରଖୁଛୁ। ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟସ୍ଥ ଲିମାମେଡ଼ା ଗ୍ରାମରେ ନୂଆଖାଇ ପର୍ବ ପାଳିତ ହୋଇଯାଇଛି। ଆଦିବାସୀମାନେ କାନ୍ଦୁଲ ସହ ଶିମ୍ବ, ଝୁଡ଼ୁଙ୍ଗ, ଗୁଆଁର, ମୁଗ ଇତ୍ୟାଦି ଶସ୍ୟ ନିଜ ଆରାଧ୍ୟ ବାବୁ ଦେବତାଙ୍କୁ ଭୋଗ ଲାଗି କରି ନୂଆ ଖାଇଥାନ୍ତି। ଏହା ସହ ପାରମ୍ପରିକ ବାଦ୍ୟ ଡାମ୍ଫ, ତୁଡ଼ୁମ୍ବ ଏବଂ ଚାଙ୍ଗୁର ତାଳେ ତାଳେ ଆଦିବାସୀମାନେ ହାତରେ ହାତ ଛନ୍ଦି ଅଣ୍ଟାଙ୍କୁ ଅଣ୍ଟା ଧରି ନୃତ୍ୟ ଗୀତରେ ମସଗୁଲ ରହିଥାନ୍ତି। ବଡ଼ଦିନ ପାଇଁ ଉତ୍ସବ ମୁଖର ହୋଇଉଠିଛି ଜୟପୁର। ଚଳିତ ବର୍ଷ ଜୟପୁରସ୍ଥିତ ଚର୍ଚ୍ଚକୁ ରଙ୍ଗୀନ ଆଲୋକ, ଖ୍ରୀଷ୍ଟମାସ ଟ୍ରି ଆଦିରେ ସୁନ୍ଦର ଭାବେ ସଜା ଯାଇଥିଲା। ତେବେ ଚଳିତ ବର୍ଷ କରୋନା ପାଇଁ ଶ୍ରଦ୍ଧାଳୁଙ୍କ ସମାବେଶ ଉପରେ ରହିଛି କଟକଣା। ମାତ୍ର 100ରୁ 150 ଶ୍ରଦ୍ଧାଳୁଙ୍କୁ ନେଇ ଦୁଇଥର ସାମୂହିକ ପ୍ରାର୍ଥନା ଆୟୋଜନ କରାଯାଇଥିଲା। ନବବର୍ଷର ଆଜି ବଡ଼ଦିନର ଶୁଭେଚ୍ଛା ସାରା ଓଡ଼ିଶାବାସୀଙ୍କୁ, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ଏବଂ ତା ସହିତ ଜୟପୁରବାସୀଙ୍କୁ, ଜୟପୁର ନିର୍ବାଚନ ମଣ୍ଡଳୀ ବାସୀଙ୍କୁ ମୋର ଶୁଭେଚ୍ଛା ଗ୍ରହଣ କରିବେ ବୋଲି ଅନୁରୋଧ। ଏବଂ ଆସନ୍ତା ନବବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।